ଏଇ ଯେଉଁ ଦୁର୍ନୀତି ହେଇଛି ପର୍ଦ୍ଦାଫାସ କରାଯାଉ ତ ନିଶ୍ଚିତ ଖୋଜାଖୋଜି କରାଯାଉ କ'ଣ ପାଇଁ ସେ ପଇସା ଦେଇଥିଲେ କ'ଣ ପାଇଁ ଇଏ ହେଇଛି ନିଶ୍ଚିତ ତା'ର ଇଏ ହେଇଯାଉ କେତେ ଦିନ ଭିତରେ ଆପଣ ପଦକ୍ଷେପ ନେବେ ଆପଣ 2-3 ମାସ ଟାଇମ୍ ଦିଅନ୍ତୁ ତ ନିଶ୍ଚିତ ପଦକ୍ଷେପ ନିଆଯିବ ଅଭିଯୋଗ ଅଛି 31,000 ଟଙ୍କା ଲାଞ୍ଚ ନେଇଛନ୍ତି କ'ଣ କହିବେ ସେ ବିଷୟରେ ବର୍ତ୍ତମାନ ଲୋକ କହୁଛନ୍ତି ଆପଣଙ୍କ ନାଁରେ ଅଭିଯୋଗ ଅଛି ସାଧାରଣ ଲୋକ ଯୋଉ କହୁଛନ୍ତି କ'ଣ ଭୁଲ କହୁଛନ୍ତି ଆପଣ କହିବେ ପ୍ରଶାନ୍ତ ଦାସ କିଏ ମୁଁ ଜାଣିନି ୱାର୍କର ତାକୁ କ'ଣ ପାଇଁ ଦେଇଥିଲେ ସେ ଲୋକ କହୁଛନ୍ତି ଆପଣଙ୍କ ନାଁରେ ଅଭିଯୋଗ ଅଛି କ'ଣ କହିବେ ସେ ବିଷୟରେ 31,000 ଟଙ୍କା ଲାଞ୍ଚ ନେଇଛନ୍ତି କ'ଣ କହିବେ ସେ ବିଷୟରେ ଆପଣ ଅଭିଯୋଗ ସେ କିଏ କ'ଣ କଲା ମୋତେ ସେଗୁଡ଼ା କହିବେ ମୋର କହିବା କଥା ପୂର୍ବରୁ ଆମର ଯୋଉ ସରପଞ୍ଚ ଥିଲେ ଜୟଦେବ ଜେନା ତାଙ୍କ ପାଖରେ ମୁଁ ଆପତ୍ତି କରିଥିଲି ଶିବ ମନ୍ଦିର ପାଖରେ ଆମ ବିଜେଡ଼ି କର୍ମୀ ସମସ୍ତେ ଥିଲେ ମୁଁ 31,000 ପିଛି ଦେଇଛି ବିଜୁ କୁଡ଼ିଆ ଖଣ୍ଡ ପାଖରେ ପ୍ରଶାନ୍ତ ଦାସ ନେଇଛି କର୍ମଡ଼ା ଶାସନ ତା ଘର ହେଉଛି ପ୍ରଶାନ୍ତ ଦାସ ଜେନା ଆପଣ ତ ପ୍ରଶାନ୍ତ ଦାସ ଦେଇଛନ୍ତି ଆପଣ ପିଏକୁ କରିଥିଲେ ସରପଞ୍ଚଙ୍କୁ କହିଛି ଉପସ୍ଥିତିରେ ଦେଇଛନ୍ତି ନା ଉପସ୍ଥିତ ନେଇ ଇଏ ଭେଟ ଥିଲା ଯେତେବେଳେ 10,000 ଫାଷ୍ଟ ଦେଇଛି ୱାର୍କର୍ଟା ନେଇଛି ଏବେ କ'ଣ ଚାହୁଁଛନ୍ତି ଏବେ ମୁଁ ଚାହୁଁଛି ମାନେ ମୁଁ 20,000 ଟଙ୍କାରେ ପିଛି ଦେଲି 31,000 ଘର କରିବି କେମିତି ମୁଁ ଜଣେ କୃଷକ ଚାଷୀ ଲୋକ ମୁଁ ବସିବି ନା ମରିବି ଆ ପାଇଁ କାର୍ଯ୍ୟ ପୁରା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଏଇଭଳି ଲୋକଙ୍କୁ 26 ଲୋକ ଆମ କଳମଡ଼ା ଶାସନ ବିଜୁ କୁଡ଼ିଆ ପଇସା ଦେଇଛି ଏ ସମ୍ପର୍କରେ ମୁଁ ତ କୌଣସି ଅଭିଯୋଗ କାହାକୁ ପାଇନାହିଁ ତା ଅଭିଯୋଗ ପାଇଲି ତା'ପରେ ବିଚାର